କୋଭିଡ୍ ହସ୍ପିଟାଲରେ ମୃତ୍ୟୁବରଣ କରିଥିବାରୁ ଶବ ନେଲେ ନାହିଁ ପରିବାରବର୍ଗ। ଶେଷରେ ବ୍ୟକ୍ତିଙ୍କ ମୃତଦେହକୁ ଦାହ ସଂସ୍କାର କରିବା ନିମନ୍ତେ ଅଣ୍ଟା ଭିଡ଼ିଲେ ବାବନପୁର ସରପଞ୍ଚ ପ୍ରତିନିଧି ଓ 40 ସ୍ୱେଚ୍ଛାସେବୀ। ଗଞ୍ଜାମ ଜିଲ୍ଲା ଆସ୍କା ବାବନପୁର ସ୍ଥିତ କୋଭିଡ୍ ସେଣ୍ଟରରେ କବିସୂର୍ଯ୍ୟନଗର ବ୍ଲକ ବାଉଁଶିଆ ଗ୍ରାମର 33 ବର୍ଷୀୟ ଶଙ୍କର ମହାନ୍ତିଙ୍କ ଚିକିତ୍ସାଧୀନ ଅବସ୍ଥାରେ ଆଜି ସେ ମୃତ୍ୟୁବରଣ କରିବା ପରେ ପରିବାର ଲୋକେ ଶବ ନେବାକୁ ମନା କରିଦେଇଥିଲେ। ଏହି ଖବର ପାଇବା ପରେ ବାବନପୁରର ସରପଞ୍ଚ ପ୍ରତିନିଧି ଓ 4 ଜଣ ସ୍ୱେଚ୍ଛାସେବୀ ମିଶି ପିପିଇ କିଟ୍ ପରିଧାନ କରି ଉକ୍ତ ଶବକୁ ସତ୍କାର କରିଥିବା ସୂଚନା ମିଳିଛି। ସେହିଭଳି ଗତକାଲି ମଧ୍ୟ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହେବା ପରେ ପରିବାରବର୍ଗ ଶବ ନେବାକୁ ଅନିଚ୍ଛା ପ୍ରକାଶ କରିବାରୁ ଏହି ସ୍ୱେଚ୍ଛାସେବୀ ଗୋଷ୍ଠୀ ଶବ ସତ୍କାର କରିଥିବା ସୂଚନା ମିଳିଛି। କବିସୂର୍ଯ୍ୟନଗରରୁ ଜଜାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ଜିଲ୍ଲା ଖବର।